ଆରେ ତୁ ଏଠି କ'ଣ କରୁଛୁ? ତତେ ଦେଖୁଛି। ମୋତେ ଦେଖୁଛୁ? ଦେଖେ ଆଉ। ତୁ ଏତେ ନୀରବ କ'ଣ ପାଇଁ? ନୀରବ ନୁହେଁ, ବାସ୍ ମୋତେ କହିବାଠୁ ଶୁଣିବାକୁ ଭାରି ଭଲ ଲାଗେ। ଶୁଣିବାକୁ ଭଲ ଲାଗେ ନା ତୋ ପାଖେ ଶୁଣିବାକୁ କେହି ନାହାନ୍ତି? ହଁ, ହେଇପାରେ। ଶୁଣ, ତୁ କାହାକୁ ନ କହିପାରିଲେ ମୋତେ ତ କହିପାରିବୁ ନା। ତତେ କ'ଣ କହିବି? ତୁ ତ ସବୁ ଜାଣିଛୁ। ତୁ ମୋ ଭିତରେ ରହୁଛୁ। ତତେ କହିବା କ'ଣ ନିହାତି ଦରକାର? ତୁ କହ, ତାହେଲେ କାହାକୁ କହିବୁ? ତୋ କଥା ଶୁଣିବାକୁ କାହା ପାଖେ ସମୟ ଅଛି? ବଡ଼ ବିଚିତ୍ର ଏ ଦୁନିଆ। କେତେବେଳେ ମୁଣ୍ଡରେ ବସାଏ, ପୁଣି କେତେବେଳେ ତଳେ କଚାଡ଼ି ଦିଏ। ମଣିଷକୁ କ'ଣ ଦରକାର? ଛାଡ଼ିଦିଅ ସେ ଟଙ୍କା, ପଇସା, ଆଡ଼ମ୍ବର ଜୀବନ। ୟା ବାଦ୍ ତ ମଣିଷକୁ କେବଳ ମାନସିକ ଶାନ୍ତି ହିଁ ଦରକାର ନା। ସେଇଟା ତ ନିହାତି ଦରକାର। ମୋତେ କହ, ଏଠି କିଏ ଶାନ୍ତିରେ ଅଛି? ଯିଏ ଚୋରି କରିଛି ସେ ଶାନ୍ତିରେ ଅଛି, ନା ଯାହା ଘର ଚୋରି ହେଇଛି ସେ ଶାନ୍ତିରେ ଅଛି? ଯିଏ ଧୋକା ଦେଇଛି ସେ ଶାନ୍ତିରେ ଅଛି, ନା ଯିଏ ଧୋକା ଖାଇଛି ସେ ଶାନ୍ତିରେ ଅଛି? ଯାହା ପାଖେ ଚାକିରି ନାହିଁ ସେ ଚାକିରି ପାଇଁ ଅଶାନ୍ତ, ଯାହା ପାଖେ ଅଛି ସେ ଅଧିକ ପାଇଁ ବ୍ୟତିବ୍ୟସ୍ତ। ଏମିତି ପରିସ୍ଥିତିରେ ମଣିଷ କ'ଣ ବି କରିପାରିବ? ଗୋଟେ କାମ ତ କରିପାରିବା, ବିନା ଏକ୍ସପେକ୍ଟେସନ୍ସ ଆଉ ଧୈର୍ଯ୍ୟର ସହିତ ଆମେ ଆମ ନିଜ କାମ ଚୁପଚାପ କରି ଚାଲିବା। ୟା ପରେ କ'ଣ ମାନସିକ ଶାନ୍ତି ମିଳିଯିବ?